ହଁ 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 ଆଉ ଗଣୁ ଆଉ ବିଳମ୍ବ କଣ ପାଇଁ ଏଥର ଆମ ଝିଅକୁ ଡାକି ଦିଅ। ଝିଅ ଭିତରକୁ ଆସେ। ଆଜ୍ଞା ନମସ୍କାର। ହଁ ପରେତେ ଝିଅ ଆମର ପସନ୍ଦ ହେଇଛି। ହଉ ହେଲା ଆଉ ତାହେଲେ ଶୁଭ କାମରେ ବିଳମ୍ବ କଣ ପାଇଁ ନା କଣ କହୁଛୁ ଗଣୁ? ଆଜ୍ଞା ପୁରୋହିତ। ମତେ କିଛି ପଚାରିବାର ଥିଲା। ହେଲେ ଝିଅ ଭାଇ ଜୀବନରେ ଏତେ ବଡ ନିଷ୍ପତ୍ତି ନବା ପୂର୍ବରୁ ମତେ କିଛି ପଚାରିବାର ଅଛି। ହେଲେ ମା କୋଉ କଥା? ଆଜ୍ଞା ଆପଣଙ୍କ ପୁଅ କଣ କରନ୍ତି? ଆଲୋ ମା ପୁଅର ବାପା ଅଜମଳରୁ ଯେତିକି ଧନ ସମ୍ପତ୍ତି ପଡିଛି 14 ପୁରୁଷ ବସି ଖାଇଲେ ବି ସରିବନି। ଆଚ୍ଛା ତା ମାନେ ଯଦି ଭବିଷ୍ୟତରେ କିଛି କାରଣରୁ ସମ୍ପତ୍ତି ନ ରୁହେ ସେ ନିଜକୁ ତ ପୋଷି ପାରିବେନି କି କୋଉଠି କାମ ବି କରିପାରିବେନି। ତାଠୁ ଭଲ ଗୋଟେ ଦିନ ମଜୁରିଆକୁ ବାହାହେଲେ ସେ ନିଜ ବଳରେ ତ ମତେ 2 ମୁଠା ଖାଇବାକୁ ଦେଇପାରିବ। ଏମିତିଆ ସମ୍ପତ୍ତି ଥିବା ବେରୋଜଗାରକୁ ମୁଁ ବାହା ହେଇପାରିବିନି। ଗଣୁ କଣ ଏମିତି ଚୁପଟାଇ ଠିଆ ହେଇଛୁ? ତୋ ଭଉଣୀ ବଣସନ ନ ମାନେ କଣ ଏମିତି ମନ ଛାଡି ଗପି ଚାଲିଛି? କ୍ଷମା କରିବେ ପୁରୋହିତ। ତା ଜୀବନ ନିଷ୍ପତ୍ତି ତାକୁ ନେବାକୁ ଦିଅନ୍ତୁ। ସେ କିଛି ଭୁଲ କହିନି। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆସନ୍ତୁ ଆଜ୍ଞା ଆମର ଏଠି ବନ୍ଧୁ ବାନ୍ଧିବା କିଛି ଆବଶ୍ୟକ ନାହିଁ। ମୁଁ ୟାଠୁ ଭଲ ପ୍ରସ୍ତାବ ଆପଣଙ୍କୁ ଦେବି।